Preview. ଆସନ୍ତା ନୂଆ ବର୍ଷରୁ ୟୁପିଆଇ ଆଇଡ଼ିରେ ନୂଆ ନିୟମ, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଆଜିର ସମୟରେ ସମସ୍ତେ ଅନଲାଇନ୍ ଯୋଗେ ଟଙ୍କା ନେଣଦେଣ ନିହାତି ଭାବରେ କରୁଥିବେ। ତେବେ ଏହି ମଧ୍ୟରେ ନୂଆ ବର୍ଷରୁ ଚେଞ୍ଜ ହେବାକୁ ଯାଉଛି କିଛି ନିୟମ, ଯାହା ଆପଣଙ୍କର ବହୁତ ସାରା କାମରେ ଆସିଯିବ। ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ନୂଆ ବର୍ଷ ଅର୍ଥାତ୍ ଜାନୁଆରୀ ମାସ 1 ତାରିଖ 2024ରୁ ବ୍ୟବହାର ହୋଇନଥିବା ୟୁପିଆଇ ଆଇଡ଼ି ବନ୍ଦ ହୋଇଯିବ। ଯଦି ଆପଣ ଗୁଗଲ୍ ପେ, ପେଟିଏମ୍ ଏବଂ ଫୋନ୍ପେ ଭଳି ପେମେଣ୍ଟ ଆପ୍ର ୟୁପିଆଇ ଆଇଡ଼ି ବ୍ୟବହାର କରୁଛନ୍ତି, ତାହେଲେ ଦୀର୍ଘ ଏକ ବର୍ଷ ଧରି ତାକୁ ବ୍ୟବହାର କରିନାହାନ୍ତି, ତେବେ ସେ ଆକାଉଣ୍ଟ ବନ୍ଦ ହୋଇଯିବ। ଏଣୁ ଆକାଉଣ୍ଟ ବନ୍ଦ ନ ହେବାକୁ ଚାହୁଁଥିଲେ ତୁରନ୍ତ ଆପଣ ସେଥିରେ ଅତି କମ୍ରେ ଗୋଟିଏ ଟ୍ରାଞ୍ଜାକ୍ସନ୍ ମଧ୍ୟ କରିଦିଅନ୍ତୁ। ତେବେ national payment corporation of India ଅର୍ଥାତ୍ ଏନ୍ପିସିଆଇ ସମସ୍ତ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଥାର୍ଡ଼ ପାର୍ଟି ଆପ୍କୁ ଗତ ଏକ ବର୍ଷ ଧରି ଡିଆକ୍ଟିଭେଟ୍ ୟୁପିଆଇ ଆଇଡ଼ିକୁ 31 ଡିସେମ୍ବର 2023 ପରଠାରୁ ବନ୍ଦ କରିବାକୁ କହିଛି। ତେବେ ଏନେଇ କିଛି ଦିନ ତଳେ ସର୍କୁଲାର ମଧ୍ୟ ଜାରି କରାଯାଇଛି। ଏଣୁ ବ୍ୟାଙ୍କଗୁଡ଼ିକ ଉକ୍ତ ଆଇଡ଼ିକୁ ବନ୍ଦ କରିବା କାମ ମଧ୍ୟ ଆରମ୍ଭ କରିଛନ୍ତି। ଏଥିଲାଗି ବ୍ୟାଙ୍କ ପକ୍ଷରୁ ଇମେଲ୍ ଅଥବା ମେସେଜ୍ ଜରିଆରେ ନୋଟିଫିକେସନ୍ ଯିବ ବୋଲି ଜଣାପଡ଼ିଛି। ଅର୍ଥାତ୍ ଯାହାକି ଯଦି ଆପଣଙ୍କର ୟୁପିଆଇ ଆଇଡ଼ି ଅଛି ଆଉ ଆପଣ ଏକ ବର୍ଷ ମଧ୍ୟରେ କୌଣସି ବି ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, ତାହେଲେ ଆପଣଙ୍କ ୟୁପିଆଇ ଆଇଡ଼ି ଏ ଡିସେମ୍ବର ଶେଷ ପୂର୍ବରୁ ବନ୍ଦ ହୋଇଯିବ। ତେବେ ଏହାକୁ ଚାଲୁ ରଖିବା ପାଇଁ ହେଲେ ଯେକୌଣସି ଗୋଟିଏ ଟ୍ରାଞ୍ଜାକ୍ସନ୍ କରିଦିଅନ୍ତୁ ସେଇ ୟୁପିଆଇ ଆଇଡ଼ିରେ। ତେବେ ଆପଣମାନେ ଅନଲାଇନରେ ଟଙ୍କା ନେଣଦେଣ କରନ୍ତି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇଦେବେ।